ମଣିଷ ଜୀବନରେ ଦୁଇଟି ଜିନିଷ ସବୁବେଳେ ବଳିଷ୍ଠ ଭାବରେ ସଂଯୋଗ ହୋଇ ରହିଥାନ୍ତି। ଗୋଟେ ହେଉଛି ସ୍ୱାର୍ଥ, ଅନ୍ୟଟି ତ୍ୟାଗ। ଆମେ ସମସ୍ତେ ଜାଣିଛନ୍ତି ଏ ଦୁଇଟି ପରସ୍ପର ବିପରୀତ। ତା ସହିତ ମଣିଷ ଶରୀରରେ ବିବେକ ଆଉ ପ୍ରବୃତ୍ତି ଏ ମଧ୍ୟ ମଣିଷର ଭାବାବେଗ ସହ ଜଡ଼ିତ ହୋଇ ରହିଛି। ସବୁବେଳେ ମଣିଷର ଭାବ ସାଥିରେ ତା'ର କାର୍ଯ୍ୟ ସହିତ ବିବେକ ଆଉ ପ୍ରବୃତ୍ତିର ଆଲୋଚନା ଚାଲିଥାଏ। ଯଦି ବିବେକ ଜିତିଯାଏ ତାହେଲେ ମଣିଷ ତା'ର ସ୍ୱାର୍ଥକୁ ତ୍ୟାଗ କରେ, ଆଉ ତା'ର ତ୍ୟାଗକୁ ପୁଞ୍ଜି କରି ଏମିତି କିଛି କାମ କରେ ଯାହାଦ୍ୱାରା ସଂସାରରେ ସବୁବେଳେ ସେ ପ୍ରଶଂସା ପାଏ। ମୁଁ ଆପଣଙ୍କୁ ଏଠୁ ଗୋଟେ କଥା କହି ରଖିବି, ତଥା ଅନୁରୋଧ କରିବି, ଆମେ ସମସ୍ତେ ସ୍ୱାର୍ଥ ତ ନିହିତ ରହିବ, ତଥାପି ବି ଚେଷ୍ଟା କରିବା ସ୍ୱାର୍ଥକୁ ଅଧିକ ଗୁରୁତ୍ୱ ନ ଦେଇ ତ୍ୟାଗକୁ ଗୁରୁତ୍ୱ ଦେବେ। ଦେଖିବେ ଆପଣ ଯଦି ତ୍ୟାଗକୁ ଅସ୍ତ୍ର କରିଦେଲେ ଆପଣଙ୍କର ହାରିବାଟା ବି ଆପଣଙ୍କର ଜିତ୍।